ଗତକାଲି ଥିଲା କୁମାର ପୂର୍ଣ୍ଣିମା। ଲୋପା ସରୋଜଙ୍କ ପାଇଁ ବିବାହ ପରେ ପ୍ରଥମ ଥର ବ୍ରତ ରଖି ଚାନ୍ଦ ପୂଜା କରିଥାନ୍ତି। ନୂଆ ଶାଢ଼ୀ ପିନ୍ଧି ପାଦରେ ଅଳତା ହାତରେ ମେହେନ୍ଦି ନେଇ ସରୋଜଙ୍କ ଚଉରାମୂଳେ ଚାନ୍ଦ ବନ୍ଧାଇଥାନ୍ତି। ଏଥର ସରୋଜ କହିଥିଲେ କୁମାର ପୂର୍ଣ୍ଣିମାରେ ଘରକୁ ଆସିବା ପାଇଁ ସେ ଚେଷ୍ଟା କରିବେ, ଆଉ ଲୋପା ସବୁ ଝିଅଙ୍କ ଭଳି ଏଥର ତାଙ୍କ କୁମାରଙ୍କୁ ବନ୍ଧେଇବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ରାତି ପାହିବା ପୂର୍ବରୁ ଲୋପାଙ୍କ ସ୍ୱପ୍ନ ଭାଙ୍ଗିଥିଲା। ସିକିମ୍ର ସେହି ପ୍ରଳୟଙ୍କାରୀ ବନ୍ୟା ଲୋପାଙ୍କ ସ୍ୱପ୍ନ ଆଉ ସୁନା ସଂସାରକୁ ଚୁନାଚୁନା କରିଦେଲା। ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ସୀମିତ ରହିଗଲା। ଗତକାଲି କୁମାର ପୂର୍ଣ୍ଣମୀ ଆସିଲା, ହେଲେ ଲୋପାଙ୍କ କୁମାର ଆସିଲେନି। କେବଳ ସ୍ୱପ୍ନରେ ଆସି ଲୋପାଙ୍କୁ ବୁଝାଇ ଦେଇ ଚାଲିଗଲେ, ଲୋପା ତୁମେ ମନ ଦୁଃଖ କରନି, ମୁଁ ତୁମ ପାଖରେ ନାହିଁ କି ତୁମେ ଆଜି ମୋ ପାଇଁ ବ୍ରତ ରଖିପାରିନ। ମୋ ଉପରେ ଥାଇ ତୁମ ଛାତିର କୋହ ଆଉ ଆଖିର ଲୁହକୁ ଅନୁଭବ କରିପାରୁଛି। ମୁଁ ବି ନିରୁପାୟ, ମୋ ଆୟୁଷ ମାତ୍ର ଏତିକି ଦିନ ପାଇଁ ହିଁ ଥିଲା। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତୁମ ସାଥିରେ ତୁମ ସରୋଜ ଥିବ। ତୁମର ଏ ଜନ୍ମର ସବୁ ଇଚ୍ଛା ସବୁ ଆଶାକୁ ମୁଁ ଆର ଜନ୍ମରେ ନିହାତି ପୂରା କରିବି। ହେଲେ ତୁମେ ଆଜି ଭଳି ଏତେ ବଡ଼ ଦିନରେ ମୋତେ ମନେ ପକାଇ ଆଦୌ କାନ୍ଦିବନି। ତୁମ ଆଖିରେ ଲୁହ ଦେଖିଲେ ମୁଁ ଉପରେ ଥାଇ ଖୁବ୍ କଷ୍ଟ ପାଉଛି। ହଁ ଦର୍ଶକ ବନ୍ଧୁ, କାଲି କୁମାର ପୂର୍ଣ୍ଣିମାରେ ଲୋପା କେବଳ ଆଖିରୁ ଲୁହ ଝରାଉଥିଲେ, ସରୋଜ ଥିଲେ ଲୋପା ସବୁ ନବବଧୂଙ୍କ ଭଳି ଗତକାଲି ଶାଶୁଙ୍କ ଘରେ ଶେଷ କୁମାର ପୂର୍ଣ୍ଣିମା ପାଳିଥାନ୍ତି, ସରୋଜଙ୍କୁ ବନ୍ଧାପନା କରିଥାନ୍ତି। ଏଥର ସରୋଜ ଆସି ଡ୍ୟୁଟିକୁ ଯିବାବେଳେ ଲୋପା ସରୋଜଙ୍କ କାନରେ କହିଥିଲେ, ତୁମେ କୁମାର ପୂର୍ଣ୍ଣମୀରେ ଘରକୁ ଆସିଲେ ହୁଅନ୍ତାନି। ସରୋଜ ବି ମଜାରେ କହିଥିଲେ, ଚେଷ୍ଟା କରିବି, ଘରକୁ ଆସିବା ପାଇଁ ନ ଆସିପାରିଲେ ବି ତୁମେ ମନ ଦୁଃଖ କରିବନି, ଭିଡ଼ିଓ କଲ୍ରେ ପୂଜା କରିଦେବ। ହେଲେ କୁମାର ପୂର୍ଣ୍ଣମୀ ଆସିବା ଆଗରୁ ସରୋଜ ଏମିତି ଏକ ଜାଗାକୁ ଚାଲିଗଲେ ଭିଡ଼ିଓ କଲ୍ ବି ସେଠାରେ ସମ୍ଭବ ନୁହେଁ। ଗତକାଲି କୁମାର ପୂର୍ଣ୍ଣିମା ଥିବାବେଳେ ଲୋପା ଏମିତି ଅନେକ କଥା ଭାବି କାନ୍ଦି କାନ୍ଦି ଦିନ କାଟି ଦେଉଛନ୍ତି, ଆଉ ଲୋକେ ଭାବୁଛନ୍ତି ଯେହେତୁ କାଲି ଏତେ ବଡ଼ ଦିନ ଥିଲା, ନିହାତି ସରୋଜ ତାଙ୍କ ପତ୍ନୀଙ୍କ ସ୍ୱପ୍ନରେ ଆସି ତାଙ୍କୁ ଦେଖାଦେଇ ଯାଇଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।